गोविंद गोविंद आज्ञा साहेब। अरे तमें से हरि सिंह को खबर दे थला? आज्ञा साहेब, मु हरि भाई की कही दे थली। से आसुथि बोधे हे तो साहेब, हरि भाई आसी गलानी। दंडवत साहेब, दंडवत दंडवत। हरि सिंह, ए पुरना कालिया दंडवत छाड़ एबे गुड मॉर्निंग गुड इवनिंग कहवा शिख। अयो हरि सिंह, तुम कौन बुझिपारुन म? तुम पुओ एबे इंग्रेजी पढ़ुआ साहेब हो गलाणी, आउ तुम्हें कौन सेमती मफसली होइकि रहिथिबो? कौन कहुचंदि हजुर, मु किछु बुझि पारुनि। तुम पुओ गोपाल चंद्र सिंह एबे सब पोस्टमास्टर। सत कहुचंदि साहेब? गोपाल बड़ सब पोस्ट मास्टर हो? हाँ, मक्रामपुर सब पोस्ट मास्टर, मासुकु दरमा 20 टका। हरि सिंह, मो कथा को जदि विश्वास न करुच ताले नियो देख अपॉइंटमेंट लेटर। जहा कह हरि भाई, तुम भाग्य बदली गला। हजुर, एबे कौन से ताले मकरमपुर जीव ना? आगो 4 मास ए सदर पोस्ट ऑफिस रे ट्रेनिंग नब, तापर जाईकरी मकरमपुर रे जॉइन करिवो। मु ताले आसु जी हजुर, ये खबर ता गोपो को मुडी दे दे आसे। हां, ता कहिवो काली आसी जॉइन करिवो। हां हां हजुर, सब ता आपन को करूने। मु आसे आज। बिचरा बहुत कष्ट सहिची साहेब, राति राति उपास रही मुंड झाड़ तुंड रे मारी पुओटा को माइनर पढ़ेबो बोले बहुत कष्ट सहिला। हाँ, मु जाने। सुनो गोविंद, एठिक जो सब पोस्ट मास्टर बाबू माने आसीबे तांको सबु काम रे तमे साहाज्य करिवो। हाँ साहेब, एक कथा मते कहिबाकु अछि, मु ताले आसछि साहेब। बुझलु बापा, ये सब से दास साहेब करुणा। ताने देखुनु आजिकल केत पा माइनर पास कर समेत कौन चाकरी पाँच से सब ठीक जे ताने कौन मुठ पढ़ी मोर मार्कसीट इंग्राजी सबुठ अधिक नंबर हाएस्ट। हाँ, सेगुड़ा कौन से हाकिम मैंने कौन देखी ना काउंट कर न? हाँ, ता कौन मु मना करुचि बिल बापा, ऊपर हाकिम माने मते भल कि जानी थिले एणे दास साहेब तो दरखास्त उपरे भल कि लेखि देले। दास साहेब को पाखरे 4 मास रही गले तू भल काम सिखि ई तालीम समयटा टिके भल कि काम कर देले। देखु गोटे
ଭଲ ହାକିମ ହେଇଯିବୁ। ବାପା ମୁଁ ଭାବୁଛି ମୁଁ କାଲି ଜଏନ୍ କରିଯିବି। ହଁ ଆରେ ଇଏ ଏ ଶୁଭ କାମରେ ଡେରି କାହିଁକି ବାପା। ନେ ଏଇଟାକୁ ରଖ, ବାକି ରଖ। ସତରେ ପ୍ରଭୁ, ତମେ ଦିନବନ୍ଧୁ ଏ ଦୁଃଖୀର ଗୁହାରି ଶୁଣିଲ, ଦିନବନ୍ଧୁ ନାମକୁ ସାର୍ଥକ କଲ, ସବୁ ତମରି କରୁଣା ପ୍ରଭୁ, ତମରି କରୁଣା। କ'ଣ କରୁଛ ମ? ତମେ କାନ୍ଦୁଛ? ଆଜି ପରା ତମ ଜୀବନର ସବୁଠୁ ବଡ଼ ଖୁସିର ଦିନ, ତମ ପୁଅ ତମ ସ୍ୱପ୍ନ ସାକାର କରିଛି, ଆମ ଗୋପାଳ ଆଜି ହାକିମ ହେଇଛି, ଡାକ ମୁନିଷି, ତମେ କ'ଣ ଖୁସି ନୁହଁ? ଗୋପାଳ ବାବୁ, ତମେ ସତରେ ହେଇଛ? ସେଦିନ ତମେ ସିନା ଆମକୁ ଛାଡ଼ି ଚାଲିଗଲ, ଆଜି ଥିଲେ କେତେ ଖୁସି ହଉଥା, କେତେ ଖୁସି ସାଇ ସାଇ ବୁଲି ସମସ୍ତଙ୍କ ପାଖରେ ପୁଅର କୀର୍ତ୍ତି ବକାଡ଼ୁଥାନ୍ତ। ମୁଁ ତ ସେଇଥିପାଇଁ କାନ୍ଦୁଛି, ତମରି ପାଇଁ କାନ୍ଦୁଛି। ଗୋପାଳ ବାବୁ, ଗୋପାଳ ବାବୁ, ତମେ ପଳେଇଲ କାହିଁକି? ସେଦିନ ସିନା ମୋ ପାଖରେ ପଇସା ନଥିଲା ଯେ ମୁଁ ତମ ରୋଗ ଭଲ କରିପାରିନଥିଲି, ଆଜି ବା ତମ ପୁଅ ହାକିମ ହେଇଛି, ଡାକ ମୁନିଷି ହେଇଛି, ତା ପଇସାରେ ତ ତମେ ବୟସ କରିବା କଥା, ଏ ପଳେଇଲ କୁଆଡ଼େ? ଯୋଉଠି ବି ଥାଅ, ତମ ପୁଅକୁ ତମେ ଆଶୀର୍ବାଦ କରିବ, ସେ ଯେମିତି ଭଲରେ ରହିବ, ଭଲରେ ରହିବ। ସାର୍ ଗୁଡ଼୍ ମର୍ଣ୍ଣିଂ। ଭେରି ଗୁଡ଼୍ ମର୍ଣ୍ଣିଂ। ତମେ? ସାର୍ ମୁଁ ଗୋପାଳ ଚନ୍ଦ୍ର ସିଂ, ହରି ସିଂଙ୍କର ପୁଅ। ଓ, ଆମ ପୋଷ୍ଟ ଅଫିସର ନୂଆ ସବ୍ ପୋଷ୍ଟ ମାଷ୍ଟର। ଆଜ୍ଞା, ୱେଲକମ୍ ଟୁ ଆର୍ ଅଫିସ। ଥ୍ୟାଙ୍କ ୟୁ ସାର୍। ଆଉ ତମ ବାପା କେମିତି ଅଛନ୍ତି? ଭଲ ଅଛନ୍ତି ସାର୍। ସାର୍ ଏଇଟା ମୋ ଜଏନିଂ ଲେଟର୍। ବସ। ଥ୍ୟାଙ୍କ ୟୁ ସାର୍। ୱାଃ, ବ୍ୟୁଟିଫୁଲ୍। ତମ ହ୍ୟାଣ୍ଡ ରାଇଟିଂଟା ଯେତିକି ଭଲ, ତମ ଇଂଲିଶ ଲାଙ୍ଗୁଏଜ୍ ବି ସେତିକି ଷ୍ଟ୍ରଙ୍ଗ। ଏଣ୍ଟାୟର ଆପ୍ଲିକେସନ୍ରେ ଗୋଟାଏ ବି ସ୍ପେଲିଂ ମିଷ୍ଟେକ୍ ନାହିଁ। ଗୁଡ଼୍, ଭେରି ଗୁଡ଼୍। ୟଙ୍ଗ ମ୍ୟାନ୍, ଆଜି ହିଁ ଜଏନ୍ କରିଛ? ୟେସ୍ ସାର୍। ହଁ, ଏଠିକି ଆଉ ଦୁଇ ଚାରି ଜଣ ସବ୍ ପୋଷ୍ଟ ମାଷ୍ଟର ଟ୍ରେନିଂ ପାଇଁ ଆସିବେ, ତମେ ମନ ଦେଇ କାମ କରିବ। ଆଉ ଥରେ କାମ ଶିଖିଗଲେ ଭବିଷ୍ୟତରେ ପୋଷ୍ଟ ମାଷ୍ଟର ହେବା ପାଇଁ ତମକୁ କିଛି ବି ଅସୁବିଧା ହେବନି। ୟେସ୍ ସାର୍। ମୋ ଚାକିରି ଆଉ ମାସେ ରହିଲା, ମୋ ପରେ ଏଠିକି ଯିଏ ବି ନୂଆ ପୋଷ୍ଟ ମାଷ୍ଟର ଆସିବେ, ତମେ ତାଙ୍କୁ କୋଅପରେଟ୍ କରିବ। ୟେସ୍ ସାର୍। ଆସ, ଏବେ ମୁଁ ତମକୁ ତମ ଚାମ୍ବରଟା ଦେଖିନେବି। ଆସ ଆସ ୟଙ୍ଗ ମ୍ୟାନ୍, ଚାଲ ଆସ। ତମ ନୂଆ ଚାମ୍ବର। ଥ୍ୟାଙ୍କ ୟୁ ସାର୍।
ରଙ୍ଗ କ'ଣ ହେଲା? ଆରେ ରଙ୍ଗ ଟିକେ ଦେଖିଦେଲୁ, ଭଲ ଖେଳ ଦେଉନୁ କ'ଣ ତୁ ବୁଝିଲୁ ନା? ଆରେ ଦେଖେ ଆହୁରି ଅଛି ଏତେ ପୁରା ନେ ସାଙ୍ଗ ନେ କ'ଣ କରୁଥିଲେ? ଚାରି ଚାରିଟା ସାପ ମୋ ଚାକିରି ଖାଇଯିବେ ରେ, ମୋ ଚାକିରି ସରିଯିବ ଯେ, କ'ଣ ତୁ କରୁଛୁ ଏତେବେଳେ ଯେ? ଦେଲୁ ଚା ଦେଲୁ? ହଁ ହଁ, କ'ଣ ହେଉଛି? କହିବ ସ୍ପେଶାଲ ପୁଣି ତରତର ହବ, ବାପା ଢାଲୁ ଢାଲୁ ତ ନେଉରା ହେଉଛି, ଢାଲୁ ଢାଲୁ ଢାଳ ଶୀଘ୍ର ରେ, ଛାଣୁ ଛାଣିଲୁ ହବନି ଆଉ ମଗେ ଦେ, ହଁ ଦେଲୁ ଦେଲୁ। ଆରେ ଚାରିପଟେ ପକା ନା ସାହେବ ବିଗିଡ଼ିବେ। ହଁ ହଁ ହଁ, ଦେଲୁ ସେ କନାର ଦେଲୁ କନାରଟା, ଛାଡ଼ ତୁ ସାହେବ କଥା ଜାଣୁ, ସେ ବିଗିଡ଼ିବେ, ତେରିକି ମାରିଦେବୁ ମୋତେ, ତୁ ମୋତେ ଛାଡ଼ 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 ଛାଡ଼। ହେ ପ୍ରଭୁ ସାର୍, ଚା। ହଁ ଦେ ଦେ, ରଖ ରଖ ସେଠି। ଆରେ ଟିକେ କାମ ଛାଡ଼ି ଚା ପିଅନ୍ତୁ, ମୁଣ୍ଡ ଥଣ୍ଡା ରହିବ। ସାର୍ ଚା। ମଦନ ଆଜ୍ଞା, ଏ ଚା ଟିକେ ଆଣିବାକୁ ଏତିକି ଡେରି? ସାର୍ ଚା କ'ଣ, ମୁଁ ନିଜେ ତିଆରି କରୁଛି, ବାରିକ ତ ଚା ଫୁଟଉଛି ଆଉ ଫୁଟଉଛି ଆଉ, ଯେତେ ଗରମ କରିବ ସେତେ ଚା ମିଷ୍ଟି ହବ ଆଉ। ଚାଟା ଭଲ କରିଛି ରେ। ଏ ବିବେକ, ରବି, ଆରେ ସନ୍ତୋଷ, ହଁ ୱି ଆର୍ ଲକି, ତ ଏଇ ଖୁସିରେ ଆଜି ଗୋଟେ ପାର୍ଟି ହେଇଯାଉ। ଆରେ ଭାଇ, ପେମେଣ୍ଟଟା ପରା ପକେଟକୁ ଆସିନି। ରାଇଟ୍, ମୋର ସିନା ଆଜି ମିଳିଯିବ, ହେଲେ ତୁମମାନଙ୍କୁ ମିଳିବାକୁ ତ ଆହୁରି 15 ଦିନ ଲେଟ୍ ଅଛି, ନେକ୍ସଟ ମନ୍ଥ। ଠିକ୍ ଅଛି, ଆଜି ଗୋବିନ୍ଦ ଠାରୁ ଚନ୍ଦେଇଦେବା। ଗୋବିନ୍ଦ ଗୋବିନ୍ଦ ଆଜ୍ଞା। ଆରେ କୁଆଡ଼େ ଗଲ? ଆଜ୍ଞା ଆଜ୍ଞା ବାବୁ। କ୍ୟାନ୍ ୟୁ ସ୍ୱେୟାର ସମଟାଇମ୍ ଫର ହାସ୍? ବୁଝିପାରିଲିନି ଆଜ୍ଞା। ମାନେ ଆଜି ଆମେ ଲଞ୍ଚ ଖାଇବୁନି, ତମେ ଟିକେ ଯଦି ସମୟ ବାହାର କରି ଆମ ପାଇଁ ଦହିବରା ଆଳୁଦମ ନେଇ ଆସିବ। ଆଜ୍ଞା ଆଜ୍ଞା ସାର୍। ହଁ, ପଇସାଟା ତୁମ ପକେଟରୁ ଦେବାକୁ ପଡ଼ିବ, ଆମେ ଦରମା ପାଇଲେ ୱିଲ୍ ରିଟର୍ନ, ମାନେ ଫେରେଇ ଦେବୁ। ଆଜ୍ଞା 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 ସାର୍। ସାର୍ କ'ଣ ହେଲା? ସାର୍ ଦସ୍ତଖତ କରିଦିଅନ୍ତୁ। ଇଏ ପୁଣି କି ଦସ୍ତଖତ? ସାର୍ ଦରମା ନେବାକୁ ହେଲେ ଏମିତି ଦସ୍ତଖତ କରିବାକୁ ପଡ଼େ। ଓହୋ, ଦରମା କି? ଆଜ୍ଞା, ସେ କଥା କ'ଣ କୋଉଠୁ କରିବି? ₹20 ₹20, ମୋ ଲାଇଫ୍ରେ ମୁଁ ₹20 ଏକାଥରେ କେତେବେଳେ ବି ଦେଖିନି। ୱା, ଏଥର ଟେନସନ କ'ଣ ଡାକ ମୁନିଶ ଜୀ? ତ
ତାହେଲେ ପାର୍ଟିଟା ଆଜି ହେଇଯାଉ। ନା, ଏଇଟା ମୋ ଚାକିରିର ପ୍ରଥମ ଦରମା, ମୁଁ ଏମିତି ଖର୍ଚ୍ଚ କରିବିନି। ଏ ଦରମା ନେଇକି ମୁଁ ମୋ ବାପାଙ୍କୁ ଦେବି। ପିତୃଭକ୍ତ ରାମଚନ୍ଦ୍ର, ଗଡ୍ ବ୍ଲେସ୍ ୟୁ। ଆଜ୍ଞା ନିଅନ୍ତୁ, ଏଇ ଆଜ୍ଞା କଟକ ସହରର ବିଖ୍ୟାତ ଦହିବରା। ଆଜ୍ଞା, ଏଇ ହରି ଭାଇ ଥିଲା ବେଳେ ଆମେ ସଦାବେଳେ ଦହିବରା ଖାଉନା, ଆଉ ଇଏ ପାରା ହଉଛି ରଜନୀ ମାଇପ ଦୋକାନର ଆଜ୍ଞା ବିଖ୍ୟାତ ଦହିବରା। ଆକୁ ଆଜ୍ଞା ଖାଉଥିବେ ବାବୁ ମାନେ ମନେ ପକଉଥିବେ। ରୋଗ ଗୁଡାକ ପୁରୁଣା ପାମ୍ପରା ହେଇଗଲାଣି, ତାକୁ ଏଇଆକୁ ପିନ୍ଧିକି ସିଏ ତା ଅଫିସ କି ଯାଉଛି, କ'ଣ ଭାବୁଥିବେ ଲୋକ। ଓହୋ, ଆଇଲୁ କିନ୍ତୁ ସଇଲା ସଇଲା ମୋର ସଇଲା। ଟଙ୍କା କ'ଣ ବା, ପ୍ରଥମ ମାସର ଦରମା ଆଜି ମିଳିଲା 20 ଟଙ୍କା। ଯେତେବେଳେ ଘରକୁ ଆସିବ ଚିରା ଧୋତି ଚିରା କୁର୍ତ୍ତା ମହିଳା। ଆଚ୍ଛା ବାପା, ଚାକିରି ବାକିରି କଲି ଏବେ ଟିକେ କିଛି ପରିବର୍ତ୍ତନ ହେଲେ ହୁଅନ୍ତାନି? ସବୁବେଳେ ଏଇଟା ମୋତେ ଆଉ ଭଲ ଲାଗୁନି। ଶୁଣ, ପଇସା ଦେଲି, ଭଲ ଧୋତି ଭଲ କୁର୍ତ୍ତା କିଣିକି ଆଣିବ, ସାଙ୍ଗମାନଙ୍କ ପାଖରେ ମୁଁ ସବୁବେଳେ ଏତେ ବେଜିତ ହେଇପାରିବି। ନା ନା, ତତେ କିଏ ବେଜିତ କରିବ ବା, ମୁଁ କିଣି ଆଣିବି ସବୁ ଧୋତି ଗାମିଚା ଚଦର ସବୁ କିଣି ଆଣିବି, ସାର୍ଟ କିଣିଦେବି। ତୁ ଥା ପଛରେ ପ୍ରଭୁ, ମୋ ପୁଅର ଦରମା କିଣିବି ତ ତମ ପାଖରେ ଥାଉ, ସବୁ ତ ତମରି କରୁନା। ନା, ଇଏ କାମ ଥାଉ, ମୁଁ ଆଗେ ତାକୁ କ'ଣ ଖାଇବା ବାଡ଼ିଦିଏ। ଧନ, ତୁ ଧୋଇ ଦେଇକି ଆ, ମୁଁ ବାଡ଼ିଦେବୁ ସାଙ୍ଗେ ସାଙ୍ଗେ ବାଡ଼ିଦେଉଛି। ଚାକିରି ପାଇଛି ବୋଲି ଭାରି ଖୁସି ନାଇ, ପୁରା ମାୟାରେ ପଡିଗଲୁ। ସବୁବେଳେ ପୁଅ ଚିନ୍ତା, ପୁଅ କେମିତି ଖାଇବ, ପୁଅ କେମିତି ଭଲ ପିନ୍ଧିବ, ପୁଅ କେମିତି ଭଲରେ ରହିବ, ପୁରା ମାୟାରେ ପଡିଗଲୁ। ଠାକୁର ପାଖରୁ ବି ଭୁଲିଗଲୁ, ଧର୍ମକର୍ମ ଭୁଲିଗଲୁ, ନବୁ ନବୁ ନାମ ନବୁ, ତୁ ଅଖା ଦଉଥିବୁ ଗୁଣ ଗାଉଥିବୁ। ଏଇ ମାଟିର କଥା।